ଏତିକି ବର୍ଷାରେ ମାନେ ଖାଇବା ପାଇଁ ବାହାର ଯାଉଛୁ। ଦେଖା ମୁହଁ ଦେଖା ଭଉଣୀ ମାନେ କୁଆଡେ ଆସିଛନ୍ତି? ଆମେ ବର୍ଷାରେ ଆସି ଖାଇବା। କୁଆଡେ ଆସିଛନ୍ତି? ଭୁଟ କରି ଦୋସ୍ତ କୁଆଡେ ଆସିଛନ୍ତି କହୁନାହାନ୍ତି? ଭୀଷଣ ବର୍ଷାରେ ଯାଇ ପହଞ୍ଚିଲୁ ଖୋର୍ଦ୍ଧାରେ ଥିବା ଏକ୍ସ ମିଲିଟାରୀ ହାଇୱେ ରେଷ୍ଟୁରାଣ୍ଟ ଲଞ୍ଚ କରିବାକୁ। ଷ୍ଟାର୍ଟରରେ ଆମେ ଅର୍ଡ଼ର କଲୁ ଚିକେନ୍ ଲଲିପପ୍ ଆଉ ଚିଲି ବେବିକର୍ନ। ଏତେ ଭୋକରେ ଥିଲୁ ଯେ ରୁଚି ଦିଦିଙ୍କର ଚିଲି ବେବିକର୍ନ ଆସିବା ପୂର୍ବରୁ ଆମେ ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ତାପରେ ଚିଲି ବେବିକର୍ନ ଆସି ପହଞ୍ଚିଲା। ମେନ୍ କୋର୍ସରେ ଆମେ ଅର୍ଡ଼ର କରିଥିଲୁ ନନଭେଜ୍ ଫ୍ରାଏଡ଼୍ ରାଇସ୍, ଚିଲି ଚିକେନ୍, ଚିକେନ୍ ଟିକା ମସାଲା ଆଉ ରୁଚି ଦିଦିଙ୍କ ପାଇଁ ରୁଟି ଏବଂ ମଟନ୍ କରି। ଶେଷରେ ମସାଲା କୋଲ୍ଡ ଡ୍ରିଙ୍କସ୍। ତାପରେ ବାହାରିଲୁ ଘରକୁ, କିନ୍ତୁ ବାହାରକୁ ଆସି ଦେଖିଲୁ ପୁଣି ପ୍ରବଳ